ମନ୍ଦିରରେ ପ୍ରବେଶ ପୂର୍ବରୁ କାହିଁକି ବଜାନ୍ତି ଘଣ୍ଟି? ଆମେ ମନ୍ଦିର ଭିତରକୁ ଯିବା ପୂର୍ବରୁ ଘଣ୍ଟି ବଜାଇଥାଉ। ଏହି ପରମ୍ପରା ହିନ୍ଦୁ ଧର୍ମ କାହିଁ କେତେ କାଳରୁ ଚାଲି ଆସୁଛି। ଏଥିସହିତ ଆମେ ସମସ୍ତେ ନିଜ ଘରେ ଠାକୁର ପୂଜା ସମୟରେ ଘଣ୍ଟି ବଜାଇଥାଉ। କିନ୍ତୁ ଆପଣ ଜାଣନ୍ତି କି ଏହା କାହିଁକି କରାଯାଏ? ଏହା ପଛରେ କାରଣ କ'ଣ? ବାସ୍ତବରେ ଏହା କରିବା ପଛରେ ଉଭୟ ଧାର୍ମିକ ଏବଂ ବୈଜ୍ଞାନିକ କାରଣ ରହିଛି। ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ରିସର୍ଚ୍ଚ ଅନୁସାରେ ଘଣ୍ଟି ବଜାଇବା ଦ୍ୱାରା ଏହାର ଶବ୍ଦ ଜୋରରେ କମ୍ପିତ ହୁଏ। ଏହି ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଶୁଭାଯାଏ। ଏହା ପରିବେଶ ଉପସ୍ଥିତି ଅନେକ ପ୍ରକାର କ୍ଷତିକାରକ ଜୀବାଣୁଙ୍କୁ ମାରି ଦେଇଥାଏ। ତେଣୁ ଘଣ୍ଟି ଶବ୍ଦ ପାଖ ଆଖ ପରିବେଶକୁ ଶୁଦ୍ଧ କରିବା ପାଇଁ କାମ କରେ। ମନ୍ଦିର ଏବଂ ଏହାର ପାଖପାଖର ପରିବେଶ ସର୍ବଦା ଶୁଦ୍ଧ ଏବଂ ପବିତ୍ର ରହିଥାଏ। ବୈଜ୍ଞାନିକ ଅନୁଯାୟୀ ଘଣ୍ଟ ବା ଘଣ୍ଟି ବଜାଇବା ଦ୍ୱାରା ଯେଉଁ ଧ୍ୱନି ଉତ୍ପନ୍ନ ହୁଏ ସେଥିରୁ ବାତାବରଣରେ ଉତ୍ପନ୍ନ ହୁଏ। ବୈଜ୍ଞାନିକ ଅନୁଯାୟୀ ଘଣ୍ଟ ବା ଘଣ୍ଟି ବଜାଇବା ଦ୍ୱାରା ଯେଉଁ ଧ୍ୱନି ଉତ୍ପନ୍ନ ହୁଏ ସେଥିରୁ ବାତାବରଣ କମ୍ପନ ଉତ୍ପନ୍ନ ହୁଏ। ଏହି କମ୍ପନ ବହୁତ ଦୂର ଯାଏ ହୋଇଥାଏ, ଯାହାଦ୍ୱାରା ଜୀବାଣୁ, ଭୂତାଣୁ ଏବଂ ହାନିକାରକ ସୂକ୍ଷ୍ମ ଜୀବ ନଷ୍ଟ ହୋଇଯାଇଥାନ୍ତି ଏବଂ ବାତାବରଣ ଶୁଦ୍ଧ ହୋଇଥାଏ। ଘଣ୍ଟି କ୍ୟାଡମିୟମ୍, ଜିଙ୍କ୍, ନିକେଲ, କ୍ରୋମିୟମ୍, ମ୍ୟାଗ୍ନେସିୟମରେ ତିଆରି ହୋଇଥାଏ। ଏହାକୁ ବଜାଇବା ଦ୍ୱାରା ଏହାର ଧ୍ୱନି ଆମ ମସ୍ତିଷ୍କର ବାମ ଓ ଡାହାଣ ଭାଗକୁ ସନ୍ତୁଳିତ କରିବାର କାମ କରିଥାଏ। ଘଣ୍ଟି ଧ୍ୱନିରେ ମାନବ ଶରୀରର ସବୁ ହିଲିଂ ସେଣ୍ଟରକୁ ଆକ୍ଟିଭ କରିବା କ୍ଷମତା ଅଛି। ଏହାର ଧ୍ୱନିରେ ଏକାଗ୍ରତା ବଢ଼ି ଓ ମନ ଶାନ୍ତ ରହେ। ହିନ୍ଦୁ ରୀତିନୀତି ପୂଜାପାଠ ସମୟରେ ଅନେକ ପ୍ରକାର ମନ୍ତ୍ର ଉଚ୍ଚାରଣ ଏବଂ ଘଣ୍ଟି ବଜାଯାଇଥାଏ। ପୂଜାପାଠରେ ଘଣ୍ଟି ବା ଘଣ୍ଟର ବ୍ୟବହାର ନିଶ୍ଚୟ ହୋଇଥାଏ। ହିନ୍ଦୁ ଧର୍ମ ପୂଜା ସମୟରେ ଘଣ୍ଟି ବଜାଇବା ଶୁଭ ବୋଲି କୁହାଯାଏ। ଏହି ପ୍ରଥା ବୈଦିକ କାଳରୁ ଚାଲି ଆସିଛି। ଘଣ୍ଟି ନେଇ ଅନେକ ପୌରାଣିକ କଥା ରହିଛି। ଘଣ୍ଟି ବଜାଇବା ପୂଜା ସମ୍ପୂର୍ଣ୍ଣ ବୋଲି କୁହାଯାଏ। ଘଣ୍ଟି ଧ୍ୱନିର ଭକ୍ତ ସ୍ଥାନ ଓ ବାତାବରଣ ପବିତ୍ର ହୋଇଥାଏ। ଘଣ୍ଟି ବାଜିଲେ ନକାରାତ୍ମକ ଶକ୍ତି ସେହି ସ୍ଥାନ ତ୍ୟାଗ କରି ଚାଲିଯାଆନ୍ତି। ପୌରାଣିକ କଥା ଅନୁଯାୟୀ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି ରଚନା କରିଥିଲେ ସେତେବେଳେ ଯେଉଁ ନାଦ ଗୁଞ୍ଜରଣ ହୋଇଥିଲା, ଘଣ୍ଟ ବଜାଇଥିଲେ ମଧ୍ୟ ସେହିଭଳି ନାଦ ସୃଷ୍ଟି ହୋଇଥାଏ। ସେହି ନାଦର ପ୍ରତୀକ ଭାବରେ ପୂଜା ସମୟରେ ଘଣ୍ଟି ବଜାଇଥାଏ। ଏକ ବିଶ୍ୱାସ ଅନୁଯାୟୀ ଯେତେବେଳେ ପ୍ରଳୟ ଆସିବ ସେତେବେଳେ ମଧ୍ୟ ନାଦ ଗଞ୍ଜରଣ ହେବ। ମନ୍ଦିରର ଘଣ୍ଟ ବା ଘଣ୍ଟିକୁ ବଜାଇବା ଆଉ ଏକ ବିଶ୍ୱାସ ମଧ୍ୟ ରହିଛି। କୁହାଯାଏ ଯେ ଘଣ୍ଟିର ବଜାଇବା ଦ୍ୱାରା ମନ୍ଦିରରେ ସ୍ଥାପିତ ଦେବାଦେବୀଙ୍କ ପ୍ରତିମାରେ ଚେତନା ଜାଗ୍ରତ ହୋଇଥାଏ। ଘଣ୍ଟି ଧ୍ୱନିର ଶୁଣି ବ୍ୟକ୍ତି ଶାନ୍ତି ଅନୁଭବ କରିଥାଏ। ମନ୍ଦିରରେ ଘଣ୍ଟ ଧ୍ୱନି ଶୁଣି ଭକ୍ତଙ୍କ ମନରେ ଭଗବାନଙ୍କ ଉପସ୍ଥିତି ଅନୁଭୂତ ହୋଇଥାଏ। ପୁରାଣ ଅନୁଯାୟୀ ଘଣ୍ଟିରୁ ଯେଉଁ ଧ୍ୱନି ବାହାରେ ତାହା ଧ୍ୱନି ସହ ସମାନ। ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଘଣ୍ଟି ବଜାଇ ଦେବତାମାନଙ୍କୁ ଅନୁମତି ନିଆଯାଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା କରିବା ଦ୍ୱାରା ଈଶ୍ୱରଙ୍କ ଉପସ୍ଥିତି ଅନୁଭବ ହୁଏ। କୁହାଯାଏ ଯେ ଦେବାଦେବୀଙ୍କ ମାନେ ସୁପ୍ତ ଅବସ୍ଥାରେ ଥାଆନ୍ତି। ଘଣ୍ଟି ବଜାଇବା ଦ୍ୱାରା ସେମାନଙ୍କର ଚେତନା ଆସିଥାଏ। ଜାଗ୍ରତ ହେବା ପରେ ସେମାନଙ୍କ ସର୍ବଦା ପୂଜା କରାଯାଏ। ଯଦି ଧାର୍ମିକ ମାନ୍ୟତାକୁ ବିଶ୍ୱାସ କରାଯାଏ, ଘଣ୍ଟି ଶବ୍ଦ ମନରେ ଆଧ୍ୟାତ୍ମିକ ଏବଂ ନିର୍ମଳ ଚିନ୍ତାଧାରା ଆଣିଥାଏ। ସମସ୍ତ ଖରାପ ଚିନ୍ତାଧାରାରୁ ମଧ୍ୟ ମୁକ୍ତି ମିଳିଥାଏ। ଶାସ୍ତ୍ର ଅନୁଯାୟୀ ଘଣ୍ଟି, ଶଙ୍ଖ ଇତ୍ୟାଦି ଶବ୍ଦରେ ଦେବାଦେବୀମାନଙ୍କ ସନ୍ତୁଷ୍ଟ ହୁଅନ୍ତି। ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତି। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉତ୍ତମ ହୋଇଥାଏ। ଘଣ୍ଟି ବଜାଇବା ଏହା ମନକୁ ଶାନ୍ତ ରଖିବା, ଚିନ୍ତା ମୁକ୍ତ କରିଥାଏ। ମାନସିକ ଶାନ୍ତି ସହିତ ସୁଖ ଏବଂ ସକାରାତ୍ମକ ଶକ୍ତି ମିଳିଥାଏ। ଏହାର ଶବ୍ଦ ଶରୀରର ସମସ୍ତ 7ଟି ଆରୋଗ୍ୟ କେନ୍ଦ୍ରକୁ ସକ୍ରିୟ କରିଥାଏ। ଏପରି ସ୍ଥିତିରେ ମନ ଶାନ୍ତ ରହିବା ସହିତ ଖରାପ ଚିନ୍ତାଧାରା ଦୂର ହୋଇଥାଏ। ତେଣୁ ବନ୍ଧୁଗଣ, ସର୍ବଦା ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଘଣ୍ଟି ବଜାନ୍ତୁ ଏବଂ କିଛି ସମୟ ଘଣ୍ଟି ତଳେ ଛିଡ଼ା ହୋଇ ତାର ଧ୍ୱନି ଶୁଣନ୍ତୁ।